ଗରିବ ଆଦିବାସୀ ପୁଅ ଯେତେବେଳେ ଖଣ୍ଡାୟତ ଘର ଝିଅକୁ ଭଲ ପାଇଲା, ସେ କଥା କାହାକୁ ଦେଖାଗଲାନି। ସେମାନେ ଉଭୟ କହିଲା ଭଳିଆ କଲେଜରେ +3 ପଢ଼ୁ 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 ତାଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଗଢ଼ି ଉଠିଲା ଯେମିତି, ସେ ପରୀକ୍ଷା ଦେଉଥିଲେ, ଦଉ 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 ପରୀକ୍ଷା ଦେଉଛି ବୋଲି କହିକି ସେ ତାଙ୍କର ଖସିଗଲେ। ଖସିଯିବା ପରେ ଆଉ ଝିଅବାଲା କ'ଣ କଲେ ନା ପୁଅ ଘରବାଲାଙ୍କୁ ଆସି ଟର୍ଚର କଲେ, ଭଲ ମନ୍ଦ କଲେ। ଏଇଟା କେଉଁଠା ନ୍ୟାୟ? ଗୋଟେ କଥା ହେଉଛି, ତମେ ଯେତେବେଳେ ଝିଅକୁ ପାଠ ପଢ଼ାଇବାକୁ ଛାଡ଼ୁଛ, ଝିଅ କ'ଣ କରୁଛି କ'ଣ ନାହିଁ ତା ଗତିବିଧି ଉପରେ ଲକ୍ଷ୍ୟ କରିବା, ସବୁ କରିବା ଦରକାର। ବର୍ତ୍ତମାନ କ'ଣ ହେଲା ନା ତମେ ସେ ଝିଅ ମୋ ପୁଅ ଯାଇକରି ପରୀକ୍ଷା ଦେବା ବାହାନାରେ ଯାଇକରି ବାହା ହେଇଗଲେ ମନ୍ଦିରରେ। ତା ପ୍ରମାଣ କହିଲା ଭଳିଆ ଭିଡ଼ିଓ କରିକି ତମ ଘରକୁ ପଠାଇଦେଲେ। ତମେ କ'ଣ କଲ ନା ଖୋଜାଖୋଜି କରିକି ତାଙ୍କ ପୁଅ ଯେଉଁମାନେ ପ୍ରେମୀ ଯୁଗଳଙ୍କଠୁ ତମେ ତମର ଝିଅଟାକୁ ନେଇ ଆସିଲ। ଝିଅଟାକୁ ଆଣିକିରି କ'ଣ ବା ବାହା କରିପାରିବ ନା କ'ଣ କରିପାରିବ? ଏମିତି ବରଂ ଲୋକ ହସିବେ। ତେଣୁକରି ଗୋଟେ କଥା ହେଉଛି କ'ଣ ନା ଯଦି ପରସ୍ପର ବୁଝାମଣା କରେଇ ତାକୁ କିଛି ଗୋଟେ ବାଟ କରିବା, ତାହେଲେ ହେବ। କିନ୍ତୁ ଅଯଥାରେ ଆପଣମାନେ କ'ଣ କଲେ ନା ସେ ଝିଅ ମୋ ପୁଅ ଘର ବାଲା ମାନେ ମା ଭଉଣୀ ଭଲ ମନ୍ଦକୁ ଟର୍ଚର କରି, ବାଡ଼ିଆ ପିଟା ଭଲ ମନ୍ଦ କରି ଏଇ ଯେଉଁ ଜିନିଷ କଲେ, ଏଇଟାକୁ କ'ଣ ହେଲା ନା ଲୋକ ସବୁ ଜାଣିଲେ। ତାପରେ ଆପଣ କ'ଣ ଆପଣ ଝିଅଟାକୁ ଆଣି ଆଉ କେଉଁଠି ବାହା କରିପାରିବେ? ନା ଆପଣଙ୍କର ଯେଉଁ ସମ୍ମାନ ଗଲା, ସେ ସମ୍ମାନ ଆଉ ଫେରି ଆସିବ? ବର୍ତ୍ତମାନ ପୁଅବାଲା କହୁଛନ୍ତି ଯେ ଆମ ପୁଅ କୁଆଡ଼େ ଗଲା ଆମେ ଜାଣିନୁ, ଆମ ପୁଅବାଲାକୁ ଆମ ପୁଅକୁ ସେ ଆଣିକି ଦିଅନ୍ତୁ। ତେଣୁକରି ଏ ହେଉଛି ଗୋଟେ ଅଯଥା ଜିନିଷ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ମାନେ ବେଳ ଥାଉ ଥାଉ ଆମେ ଯେତେବେଳେ ଝିଅଟି ଆମର କଲେଜ ଯାଉଛି, ଆମେ ତାକୁ ଜଗିବା, ସେ କ'ଣ କରୁଛି ତା ଗତିବିଧି ଲକ୍ଷ୍ୟ କରିବା, ଫୋନରେ କେତେ ସମୟ ଗପୁଛି, ସିନେମା କେତେ ସମୟ ମାନେ ଦେଖୁଛି, କେତେ ସମୟ ମାନେ କ'ଣ ଏକାନ୍ତରେ ବସି କ'ଣ କରୁଛି ତା ସାଙ୍ଗମାନଙ୍କ ସାଙ୍ଗରେ, ତାଙ୍କଠୁ ମତ ନେବା ଯେ ପିଲାଟା ପ୍ରକୃତରେ ଆମର କ'ଣ କରୁଛି। ଆମେ ସେଇଟା ନ ବୁଝି ଆମେ ଅଯଥାରେ ନିଜର ଜାତିକୁ ବା ନିଜର ଧର୍ମକୁ ନେଇକି ଡିଡିମ୍ବ ପିଟିବା, ଏଗୁଡ଼ା ହେଉଛି ଅଯଥା କଥା। ବର୍ତ୍ତମାନ ଜାତି ଉପଯୋଗୀ ବା କର୍ମକୁ ନେଇକି ଆମେ ଯଦି କିଛି ଗୋଟେ ଭଲ କରିପାରିବା, ତାହେଲେ ସେଇଟା ବଡ଼ କଥା। ବର୍ତ୍ତମାନ କ'ଣ ହେଲା ନା ତୁଚ୍ଛା ଯେଉଁ ଆତ୍ମଗର୍ବ ଆମେ ଦେଖାଉଥିଲେ, ଆମ ଝିଅଟି ଯାଇ ଅନ୍ୟ ଜାତିରେ ବା ଅନ୍ୟ ଘରେ ବୋହୂ ହେଇଗଲା, ହୁଏତ ସେ ଦିନକ ପାଇଁ ବି ହଉନା କାହିଁକି, କିନ୍ତୁ ଏ ଜିନିଷଟା ବୁଝି ବିଚାରି କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ଅଯଥାରେ ପୁଅର ମା ଭଉଣୀକୁ ମାଡ଼ ମାରିବା ଆଦୌ ଠିକ୍ କଥା ନୁହେଁ।